भगवान् भगवतनं मखस्फलितमक्षरं प्रियकरं हाविज अनन्ततनिशय नमो नमः पावच भागवती वासुदेवाय नमस्ते पुरुषोत्तमध्वरो ब्रह्म बेनीचरणाय नमो नमः। प्रिय दर्शक भाई भौणी मैंने आज आम प्रथम स्कंदर त्रयोदश अध्याय जो छाड़ी सेठारू आलोचना करवा। गत अध्याय आम धृतराष्ट्र गांधारी को नहीं हिमाचल गमन करते परठारू जो छाड़ी से आलोचना करवा। दर्शक बंधु आमर चैनल टी को लाइक शेयर आउ सब्सक्राइब कर दिंतु। भागवत हूँ भगवान मुख निःसृत बाणी। भागवत 12 स्कंध हूँ भगवान कल्किकर 12 हाथ खंडा। जो भागवत पुराण मध्य श्रेष्ठ बा पुरुष पुराण से पुराण को आम समस्ते पाठ करले बा तार तत्व अर्थ बुझिले आम भवसागर उद्धार हवा। से भागवत को आज आम आलोचना करवा पाठ करवा। श्री सुतोवाच शुण हे नृप चूड़ामणि तोहर पियर जननी रजनी काले गले कहीं सर्वथा न जाणई मुहि मोर जीवन दुख भरे बुड़ीला दुर्गम सागरे हेमंते कही मने खेद गगन शुणी वीणा बाद्य पुणी चाहिए अंतरिक्षे नारद मिलिले प्रत्यक्षे तंबूर अछि तांक संगे वीणा विनोदे नाना रंगे नारद हरि गुण गाई पुलक रोम पंक्ति देहि आनंद अश्रु जल स्फुरे मिलिले राजार नगरे देखि सभ्रमे नृपमणि आसन जहल बेगे आणी मुनि कुआसने बसाई बेनी चरण करे धोई चरण पूजी विधि मते कहती नारद व्रते गो ब्रह्मसुत शुण तुम्हे जहा पुछई कहबे से प्रश्न कह तुम्हे भले मोता तुम हाथ केणे गले मोहर कर्म दुख शुण भमुनि तुम्हे भले जान गभीर जले नाव थाई नाविक जेसने पलाई हेमंत कहरी गले मते अधिक कहिबे मुकेते चक्षु विहीन वर बने जीवन धरिबे केशन युधिष्ठिरांच ए वचने मुनि कहती अवधाने। सुत मुनि कहते सारथी मन दुखरे कहते हे नृपति आ तुम बाबा मामा राति अधरू केउँ आड़े पलाई जाइछंती मु ताहा जानी नाही। समस्ते धृतराष्ट्र गांधारी को न पाई मन दुखरे थिला बेले एही समय कौन है ना आकाश मार्ग आज्ञा वीणा वाद्य शुभिला। यही समय वीणा वाद्य करी नारद मुनि युधिष्ठिर राज्यसभा आसी पहुँची गले। नारद को युधिष्ठिर सेवा शुश्रूषा करदे। अतिथि
ଦେବ ଭବ ଭାବି ଅତିଥି ସେବା କରିଦେଲେ। ନାରଦଙ୍କୁ ଆସନରେ ନେଇ ବସାଇ ପୂଜାର୍ଚ୍ଚନା କରିଦେଲେ। ଯୁଧିଷ୍ଠିର ପୂଜାର୍ଚ୍ଚନା କରିସାରି ଯୁଧିଷ୍ଠିର ନାରଦଙ୍କୁ ପଚାରିଲେ, ହେ ବ୍ରହ୍ମାସୁତ ନାରଦ, ତୁମେ ଦିବଦ୍ରଷ୍ଟା, ତୁମେ ମୋ ବାବା ମାମା କୁଆଡ଼େ ଗଲେ ଦେଖିଛ କି? ସ୍ୱଭାବରେ ଅନ୍ଧ ଲୋକ ଆଜ୍ଞା, ବଣରେ କିଭଳି ରହିବେ, କେଉଁଠାକୁ ଗଲେ, କ'ଣ ଖାଇବେ ଆଜ୍ଞା? ଏ ଭବସାଗରରେ ମୋତେ ଭସେଇ ଦେଇ ସେମାନେ ଏକା ଏକା ହୋଇ ଚାଲିଗଲେ। ଏ କଥା ଯୁଧିଷ୍ଠିର ନାରଦଙ୍କୁ କହୁଛନ୍ତି। ନାରଦ ଉବାଚ ଧନୁର୍ପଶୋକ ତୁ ନ କର, ଈଶ୍ୱର ମାୟା ଏ ସଂସାର, ପ୍ରାଣୀ ଭିଆଣ ମାୟା ଯୋଗେ, ଗୋରୁ ନାସିକା ଜହ୍ନେ ବିନ୍ଧି, ଆକର୍ଷି ଚର୍ମ ରଜୁ ବାନ୍ଧି, ସେ ଜହ୍ନେ ପ୍ରାଣୀ ଭାର ବହେ, ଅନ୍ତରେ ଖେଦ ଦୁଃଖ ସହେ, ସେ ଦାନ ପଡ଼ଇ ଯେ ମୋତେ, କନ୍ଦୁକ ଚକ୍ରେ ସେହି ମୋତେ। ନାରଦ ଆଜ୍ଞା ଯୁଧିଷ୍ଠିରକୁ କହୁଛନ୍ତି, ହେ ରାଜା ଯୁଧିଷ୍ଠିର, ତୁମେ କାନ୍ଦ ନାହିଁ। ଏ ସଂସାର ହେଉଛି ଈଶ୍ୱରଙ୍କର ମାୟା। ପ୍ରାଣୀ ଖେଳ ଘର କରେ ଏଭଳି ନା ବଳଦକୁ ନାକରେ ବିନ୍ଧି ତା ନାକରେ ଦଉଡ଼ି ଲଗାଇ ଟାଣିଲେ ଯେଉଁଭଳି ହାର ବହିଥାଏ, ନାକରେ ଆଜ୍ଞା ନାକ ଡୋରି ଲଗାଇ ଯଦି ବଳଦକୁ ଟାଣିବା, ସେ ଆଜ୍ଞା ଘିମୁସ ହୋଇ ଉଠି ପଡ଼ି ଭରାଟା ବୋହିବ ଆଉ ତା କଷ୍ଟ ହେବ, ସେ ଭରାଟା ବୋହିବ। ଆଉ କ'ଣ ହୁଏ ନା ଭିତରଟା ତା ଅନ୍ତରଟା କିଛି ଦୁଃଖ ସହେ। କିଭଳି ନା ଭିକ୍ଷୁକ ଯେଉଁଭଳି ତା ଦାନ ପାତ୍ରରେ ଯଦି ଦାନ ପଡ଼ିଗଲା ସେ ଯେଉଁଭଳି ଖୁସି ହୁଏ, ଠିକ୍ ଆଜ୍ଞା ଏ ସଂସାର ସେଇଭଳି। ସଂସାର ଈଶ୍ୱରର ଇଚ୍ଛା, ଏ ଭାବ ପଥେ ଗୁରୁ ଦୀକ୍ଷା, ତୁ ରାଜା ତତେ ହିଁ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ, ସତ୍ୟ କି ମିଥ୍ୟା ବେନି ପଥେ, ନିଶ୍ଚୟ ନ କରୁ ତୁ ହି ଚିତେ, ଅଜ୍ଞାନ ମୋହ ଜଡ଼ ଚିତେ, ଏ ଦାନ ଶୌଚ ଦୃଢ଼ ବ୍ରତେ, ତୁଜେ ପଚାରୁ ସ୍ନେହ ଭାବେ, ଅରଣ୍ୟ କେମନ୍ତେ ବଞ୍ଚିବେ, ଏ ଦେହ ପଞ୍ଚଭୂତେ ପଡ଼ି, ଅବିଦ୍ୟା କାମ କର୍ମେ ଜଡ଼ି, ସଂସାର ଦେହ ନୀତି ଦୁଃଖୀ, ଏକାହିଁ ତୋର ପ୍ରାଣ ରଖି, ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଅନ୍ୟକୁ, ଦେଖ ପ୍ରତ୍ୟକ୍ଷ ନୃପବର, ବିଷ୍ଣୁର ମାୟା ଖେଳ ଘର। ଏ ସଂସାର ହେଉଛି ଆଜ୍ଞା ଈଶ୍ୱରଙ୍କ ଇଚ୍ଛା ଓ ଭଗବାନଙ୍କର ଭାବ ପଥ ହେଉଛି ଗୁରୁ ଦୀକ୍ଷା। ଭଗବାନଙ୍କର ଭାବ ପଥ ଆଜ୍ଞା କ'ଣ? ତାଙ୍କର କଳାକର୍ମ, ତାଙ୍କ ଭକ୍ତି ଭାବ ହେଉଛି ଗୁରୁଙ୍କର ଦୀକ୍ଷା। ନାରଦ କହୁଛନ୍ତି, ହେ ରାଜା, ତୁମେ ନିଜେ ନିଜକୁ ଜାଣିନାହଁ, ନିଜେ ନିଜକୁ ଚିହ୍ନି ନାହଁ, ସଂସାରଟାକୁ ସତ୍ୟ ବୋଲି ଭାବୁଛ। ସତ୍ୟ ମିଥ୍ୟା ଆଜ୍ଞା ଦୁଇଟା ରାସ୍ତା। ଏ ଦୁଇ ରାସ୍ତାରେ ସତ୍ୟ ପଥରେ ଯଦି ଯିବ ଯାଅ, ମିଥ୍ୟା ପଥରେ ଯଦି ଯିବ ଯାଅ, ଦୁଇଟା ରାସ୍ତା, ଏଥିରେ ଆଜ୍ଞା ସନ୍ଦେହ କିଛି ନାହିଁ। ଆଜ୍ଞା ଅଜ୍ଞାନ ମୋହଜଡ଼ ଯାହାର ମନ, ସେ ଦାନ ଶୌଚ ଦୃଢ଼ ବ୍ରତ ଆଜ୍ଞା କରେ। ଯିଏ ଅଜ୍ଞାନ ଏ ମୋହରେ ଯିଏ ପଡ଼ିଯାଇଛି ବା ଏ ଜଡ଼ମାନଙ୍କୁ ଯିଏ ଚେତନା ବୋଲି ଭାବୁଛି, ସେ କ'ଣ କରେ ନା ଦାନ କରେ, ଶୌଚ ହୁଏ, ଆଉ ଦୃଢ଼ରେ ବ୍ରତ ପାଳନ କରେ। ନାରଦ କହୁଛନ୍ତି, ତୁମେ ସ୍ନେହ ଭାବରେ ପଚାରୁଛ ଅରଣ୍ୟରେ କେମିତି ବଞ୍ଚିବେ। ଆଜ୍ଞା ଏ ସଂସାରଟା ହେଉଛି ଅରଣ୍ୟ, ଏ ସଂସାରଟା ହେଉଛି ବଣ, ଏ ସଂସାର ହେଉଛି ସାଗର, ଏ ସଂସାର ହେଉଛି ଜଙ୍ଗଲ। ଏ ସଂସାର ଭିତରେ କିଭଳି ଚଳିବେ ବା ବଞ୍ଚିବେ ସେ କଥା ନାରଦ କହୁଛନ୍ତି। ଏ ଦେହ ପଞ୍ଚଭୂତରେ ଗଢ଼ା, ପଞ୍ଚଭୂତରେ ପଡ଼ି ଆଜ୍ଞା ଅବିଦ୍ୟା କାମ କର୍ମକୁ ଜାବୁଡ଼ିକି ଧରେ। ଅବିଦ୍ୟା କାମ କର୍ମ ଗୁଡ଼ାକ ଆଜ୍ଞା କ'ଣ? ଅବିଦ୍ୟା କାମ କର୍ମ ଗୁଡ଼ାକ ଆଜ୍ଞା ହେଉଛି ପିତାମାତାକୁ ଆମେ ଜୀବିତ ଶ୍ରଦ୍ଧା କରିବା, ଏହା ହେଉଛି ବିଦ୍ୟା କର୍ମ। ଅବିଦ୍ୟା କର୍ମ କେଉଁଟା ନା ପିତାମାତାକୁ ମୃତ୍ୟୁ ପରେ, ତାଙ୍କ ଦେହାନ୍ତ ପରେ ତାଙ୍କୁ ଶ୍ରାଦ୍ଧ ଦେବା। ସେ ଆଜ୍ଞା ବାପା ମା' ଯିଏ ବୃଦ୍ଧ କାଳରେ ବା ବୁଢ଼ାବୁଢ଼ୀ ସମୟରେ କଅଁଳିଆ ଭାତ ରୋଷେଇ କରିଦେଲେ ଖାଇପାରୁନଥିଲେ, ମରିଲା ପରେ ଆଜ୍ଞା ସେ ତୁମ ଇଶାଣକୁ ହଳଦୀ ଅରୁଆ ଚାଉଳ ଖାଇ ଆସିବେ କି? ଏଇଟା ହେଉଛି ଆଜ୍ଞା ଅବିଦ୍ୟା କାମ କର୍ମ। ସ୍ୱାମୀକୁ ସ୍ତ୍ରୀର କର୍ତ୍ତବ୍ୟ ହେଉଛି
ସ୍ୱାମୀ ସେବା। ସ୍ୱାମୀ ସେବା ହିଁ ହେଉଛି ପ୍ରକୃତ ଲକ୍ଷ୍ମୀ ବ୍ରତ। ଯେ ସ୍ୱାମୀ ସେବା ଛାଡ଼ି ଯଦି ଅନ୍ୟ ତୀର୍ଥ ବ୍ରତ କରିବ ତାହେଲେ ସେଇଟା ହେଉଛି ଅବିଦ୍ୟା କାମ୍ୟ କରିବ। ସ୍ୱାମୀକୁ ଭକ୍ତି ନ କରି ଅନ୍ୟ ତୀର୍ଥ ବ୍ରତ କରିବା ତାହା ହିଁ ହେଉଛି ଅବିଦ୍ୟା କାମ୍ୟ କର୍ମ। ଏ ଅବିଦ୍ୟା କାମ କର୍ମରେ ପଡ଼ିଲେ ସଂସାରରେ ଆମେ ଆଜ୍ଞା ନୀତି ଦିନ କ'ଣ କରିବା ନା କଷ୍ଟ ଭୋଗ କରିବା। ନୀତି ଆମ ପାଇଁ ଦୁଃଖ ଥୁଆ ହୋଇଛି ବା ଆମେ ନିତି ଦୁଃଖ ପାଇବା। ଏ କର୍ମ ଆଜ୍ଞା ଆମ ପ୍ରାଣକୁ ରଖିପାରିବ ନାହିଁ। ଏ କର୍ମ ଆମ ପ୍ରାଣକୁ ନେଇଯିବ, ଆମ ପ୍ରାଣକୁ ରଖିପାରିବ ନାହିଁ। ଆମ ସଂସାରରେ ରହି ଯିଏ ଅବିଦ୍ୟା କାମ କର୍ମ ଗୁଡ଼ାକ ଶିଖାଉଛି ତାକୁ ଆଜ୍ଞା କାଳସର୍ପ ଗ୍ରାସିଛି ବା ତାକୁ କାଳସର୍ପ ଗିଳି ଦେଇଛି। ସେ ଆମମାନଙ୍କୁ ରକ୍ଷା କରିପାରିବ କି? ତାକୁ ତ କାଳସର୍ପ ଗିଳି ଦେଇଛି, ଆଉ ଆମକୁ ସେ କେଉଁଠୁ ରଖିବ? ସେ ମଧ୍ୟ କହିବ ଏମାନଙ୍କୁ ମଧ୍ୟ ଗିଳୁ। ସେ ଆଜ୍ଞା ଆମକୁ ରକ୍ଷା କରିପାରିବ ନାହିଁ। ଏଣୁକରି ତା କଥାରେ ଆମେ ପଡ଼ିବା ନାହିଁ। ତା କଥାରେ ଆମେ ପଡ଼ିଲେ ଆମେ ତ ଦୁଃଖକୁ ପାଇବା ନା। ତାକୁ ତ ଗିଳିଛି, ସେ କହିବ ପୁଣି ଏମାନଙ୍କୁ ହିଁ ଗିଳୁ। ହେ ରାଜା ପ୍ରତ୍ୟକ୍ଷ ଦେଖ ଏ ସଂସାରରେ ବିଷ୍ଣୁଙ୍କର ଖେଳ ଘରଟା କିଭଳି ହେଉଛି। ଜାମାୟା ନ ଜାଣେ ଈଶ୍ୱର କେ ତାହା କରିବ ଗୋଚର। ଏ ମାୟା ପରିତ୍ରାଣ କାହିଁ ସଂସାରେ ନର ଦେହ ବହି। ବଡ଼ଙ୍କ ଗତି ଦେଖି ସାନେ ସେନା ସେ କ୍ରିୟାନେ ଆନେ। ଏ ଜୀବ ଜୀବଙ୍କ ଆହାର କେବଳ ଅଟେ ନିର୍ବିକାର। ଭାବ ଶେଷ ଭାବେ ପୁରୀ ଏକଇ ଆତ୍ମା ନର ହରି। ସେ ମାୟା କରିପାରେ ଦୂର ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ। ଭାରାନି ବାରେ ଧନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନକୁ ରକ୍ଷା କରେ ଏମତେ ସଂସାର ବିହରେ। ଯେଉଁ ଭଗବାନଙ୍କର ମାୟା ଈଶ୍ୱର ବା ଶିବ ଜାଣିପାରି ନାହାନ୍ତି, ମାୟା ଏ ସଂସାରରେ ଆଉ କିଏ ବା ଜାଣିବ? ସଂସାରରେ ନର ଦେହ ବହି ଏ ମାୟାରୁ ଆଜ୍ଞା ନିସ୍ତାର ନାହିଁ, ଏ ମାୟାରୁ ପରିତ୍ରାଣ ନାହିଁ। କିଭଳି ନା ବଡ଼ ଲୋକମାନେ ଯେଉଁଭଳି କାମ କଲେ ସାନ ପିଲାମାନେ ଦେଖିକି ସେଇଭଳିଆ କାମ କରନ୍ତି, ଠିକ୍ ସେହିଭଳି ଏ ସଂସାରର କର୍ମ ଅବିଦ୍ୟା କାମ କର୍ମ ଗୁଡ଼ାକ ଆମର ପୂର୍ବପୁରୁଷମାନେ କରୁଥିଲେ, ତାକୁ ଦେଖି ଆମେ ମଧ୍ୟ କଲେ। ଏଣୁକରି ସଂସାରରେ ଲାଗିଯାଇଛି। ଏଣୁକରି ପୂର୍ବ ବା ଗୁପ୍ତ କର୍ମ ଗୁଡ଼ାକ ଭଗବାନଙ୍କର କଳା କର୍ମ ଗୁଡ଼ାକ ଆଦିମ ମାନେ ଅନନ୍ତ ଦିନରୁ ଅଛି। କିନ୍ତୁ ଏ କର୍ମ ଗୁଡ଼ାକ ଆମେ ଛାଡ଼ି ଦେଇ ସାରିଲେ। ଯେହେତୁ ଏ ସଂସାର ମୋହରେ ପୂର୍ବର ମୁନି ଋଷିମାନେ ପଡ଼ୁନଥିଲେ, ଆଜି କଳିଯୁଗରେ ଦିନକୁ ଦିନ ଏହାର ପ୍ରଭାବ ବଢ଼ି ଚାଲିଛି। ଏଣୁକରି ହେ ଦର୍ଶକ ଭାଇ ଭଉଣୀମାନେ, ଆମେ ଏ ସଂସାର କର୍ମରୁ ବା ବିଷ୍ଣୁ ମାୟାରୁ ଉଦ୍ଧାର ହେବା ପାଇଁ ପ୍ରତିନିତ୍ୟ ଯଦି ଭାଗବତ ପାଠ କରିବା ତାହେଲେ ସଂସାର ମୋହରୁ କିଛି ରକ୍ଷା ପାଇଯିବ। ପୁଣି ନାରଦ କହୁଛନ୍ତି ଏ ଜୀବକୁ ଜୀବ ଆହାର କରେ। କିଭଳି? ବିକାର ନ କରି ଆହାର କରିବା। ଏ ଜୀବକୁ ଜୀବ ଖାଇଲେ ଯାଇ ବଞ୍ଚିବ? ହଁ, ଜୀବକୁ ଜୀବ ଖାଇଲେ ଯାଇ ବଞ୍ଚେ। କିଭଳି? ନା ହିଂସ୍ର ଜନ୍ତୁମାନେ ଯେଉଁଭଳି ଛୋଟ ଜୀବମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ସେମାନେ ଜାଣନ୍ତି କି ଏଇଟା କଞ୍ଚା, ନା ଏଇଟା ପାଚିଲା, ନା ଏ ପେଟରେ ମଇଳା ଅଛି, ନା ୟା ଦେହରେ ଇଏ ଘା ହେଇଛି, ନା ୟାର ପୂଜରକ୍ତ ଅଛି? ସେ ଜାଣନ୍ତି କି? ଜାଣନ୍ତି ନାହିଁ। ସେ ନିର୍ବିକାରରେ ମାନେ ବିକାର ନ କରି ବା ଘୃଣା ନ କରି ଖାଇଦିଅନ୍ତି। ଏଣୁକରି ଆମେ ଘୃଣା ଯଦି ନ କରିବା ତାହେଲେ ଜୀବକୁ ଜୀବ ଆହାର କରିପାରିବ। ଠିକ୍ ସେହିଭଳି ସଂସାର କର୍ମକୁ ଘୃଣା ନ କରି ଆମେ କ'ଣ କରୁଛନ୍ତି ନା ତାକୁ ଗ୍ରହଣ କରିଦେଉଛନ୍ତି। ଅଶେଷ ବା ଅନେକ ଭକ୍ତି କରି ଅନେକ ଭାବ କରି ଏକ ଆତ୍ମା ହେଉଛନ୍ତି ଭଗବାନ ବା ନରହରି। ଏହି ମାୟାକୁ ସେ ହିଁ ଦୂର କରିପାରିବେ। କିଭଳି? ନା ତାଙ୍କ ଚରଣାଶ୍ରିତ ହେଲେ।
ସେହି ପ୍ରଭୁ ନରହରି ବିଶ୍ୱରୂପକୁ ଧରି ଧନୁରେ ଦୁର୍ଜନମାନଙ୍କୁ ସଂହାର କରି ପୃଥିବୀରେ ଧର୍ମ ସ୍ଥାପନା କରନ୍ତି। ପୃଥିବୀରେ ଧର୍ମ ସ୍ଥାପନା କରି ନିଜ ଭକ୍ତମାନଙ୍କୁ ରକ୍ଷା କରନ୍ତି। ଦେହକୁ ରକ୍ଷା କରି ତ ସେ ଏବେ ବର୍ତ୍ତଇ ଅବଶେଷେ ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ଶୁଣ ସାମରଥା ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା ବିଦୁରାଧୃତ ରାଷ୍ଟ୍ରବେନି ସଙ୍ଗତେ ପତିବ୍ରତା ଘେନି ହିମବନ୍ତର ଯେ ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ ସ୍ୱର୍ଦ୍ଧନି ନାମେ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ କେବଳ ମାତ୍ର ଜଳ ଭକ୍ଷୀ ଶରୀରେ ଜୀବ ଆତ୍ମା ରଖି ପବନେ ନିଶ୍ୱାସ ଧାରଣେ କଠୋର ତପ ଆଚରଣେ। ନାରଦ କହୁଛନ୍ତି, ହେ ରାଜା, ଏବେ ଶୁଣ, ଯେ ପର୍ଯ୍ୟନ୍ତ ଭଗବାନ ଥିବେ ସେ ପର୍ଯ୍ୟନ୍ତ ତୁମ୍ଭର ଅଧିକାର ଅଛି। ନାରଦ ଯୁଧିଷ୍ଠିରକୁ କହୁଛନ୍ତି, ଏବେ ବିଷ୍ଣୁ ପୁରାଣ କଥା ଶୁଣ। ହିମାଚଳର ଦକ୍ଷିଣରେ ମୁନି ଋଷିଙ୍କ ଆଶ୍ରମ, ଭାରତ ପ୍ରସିଦ୍ଧ ସୁର ନଦୀ ବା ଗଙ୍ଗା ନଦୀରେ ସ୍ନାନ କରି ଅନେକ ଦାନ କରି ଅନେକ ପୁଣ୍ୟ କରି ଜଳପାନ କରି ଶରୀରରେ ଜୀବାତ୍ମାକୁ ରଖି କଠୋର ତପ ଆଚରଣ କରିବେ। ଆଜ୍ଞା, କଠୋର ତପଟା କ'ଣ? ନା, କଠୋର ତପଟା ହେଉଛି ଭଗବାନଙ୍କର କଳାକର୍ମ। ଭଗବାନଙ୍କ କଳାକର୍ମକୁ ଗ୍ରହଣ କରି କଠୋର ତପ ଆରମ୍ଭ କରିଦେବେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ ସର୍ବ ବିଷୟ ରସ ତେଜି ହରିଚରଣେ ଭାବେ ଭଜି ମନ ଛାଡ଼ଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ ବିଜ୍ଞାନ ଆତ୍ମଜ୍ଞାନ ଭରି ଜୀବ ପରମ ଏକ କହରି ପ୍ରବେଶ କରି ଅଙ୍ଗ ଧରେ ନିବାର ଜହ୍ନେ ଘଟକାରେ ପ୍ରାଣ ସ୍ଥାପିବ ପରବେଶେ ଯେବା ରହେ ଅବଶେଷେ ନିର୍ଗୁଣ ମାୟା ନାଶ କରି ହେଳେ ତରଇ ଭବ ବାରି ସର୍ବ ବିଷୟ ଜଗ ବଳେ ନିବାରି ଆଶଇ ନିଶ୍ଚଳେ ନିଶ୍ଚଳେ ସର୍ବ ପ୍ରାୟ ଲେଖି କିଏ ବା ଅନ୍ୟ ବିଘ୍ନ ଅଛି। ନାରଦ କହୁଛନ୍ତି, ହେ ରାଜା ଯୁଧିଷ୍ଠିର ଶୁଣ, ଦୃଢ଼ ଆସନରେ ବସି ଇନ୍ଦ୍ରିୟ ଗୁଡ଼ାକୁ ସମସ୍ତ ବିଷୟ ରସକୁ ଛାଡ଼ି ଦେଇ ହରି ଭାବ କରି ବା କଳା କର୍ମରେ ଭଜି ସତ୍ କର୍ମରେ ଭଜି ସତ ରଜ ତମ ଗୁଣ ଗୁଡ଼ାକୁ ଛାଡ଼ି ଆତ୍ମଜ୍ଞାନ ଧରି ପ୍ରାଣକୁ ସ୍ଥାପନା କରି ଗୁଣ ମାୟାକୁ ନାଶ କରି ସମସ୍ତ ବିଷୟକୁ ନିବାରଣ କରି ନିଶ୍ଚଳ ଭୟ ନ ରଖି ନିର୍ଭୟରେ ଏ ଭବ ସାଗରରୁ ଉଦ୍ଧାର ହେବେ। କ'ଣ ଆଜ୍ଞା କର୍ମଗୁଡ଼ାକ? ଏ କର୍ମଗୁଡ଼ାକ କଲେ ଆଜ୍ଞା ଆମେ ଯାଇ ଭବସାଗରରୁ ଉଦ୍ଧାର ହେବା, ନହେଲେ ଭବସାଗରରେ ପଡ଼ିଥିବା ପୁଅ ନାତି ସମସ୍ତେ ଆମକୁ ଚୁଥିବେ। ଆଜ୍ଞା, ବୁଢ଼ା ସମୟରେ ବୁଢ଼ାବୁଢ଼ୀ ସମୟରେ କେବେ ବୁଢ଼ାବୁଢ଼ୀ ଗୁଡ଼ାକ କୁକୁର ଭଳିଆ ଭୋ ଭୋ ହେଉଛନ୍ତି। ଆଜ୍ଞା, ଆମେ ତ ପିଲାମାନଙ୍କୁ ଶିଖେଇ ନାହାନ୍ତି ପିତାମାତାଙ୍କ ଦର୍ଶନ, ଆମ ପିଲାମାନେ କରିବେ କି? ସେ କଥା ଆଜ୍ଞା ଛାଡ଼ି ଦିଅ, ତମେ ଶିଖେଇନ ମାନେ ପାଇବନି। ଆପଣ ଶିଖେଇଛନ୍ତି ବାପା ମା ମଲା ପରେ ଇଶାଣରେ ତୁମକୁ ଗୋଟେ ହାଡ଼ ଆଣି ତୁମକୁ ସେଇଟା ଅରୁଆ ଚାଉଳକୁ ଆଉ ହଳଦୀ ଗୁଣ୍ଡ ଗୋଳେଇକି ଦେବେ ଖାଇବ। ଏଇଟା ଆପଣ ଶିଖେଇଛନ୍ତି ପରା ଆପଣ ପିଲାମାନଙ୍କୁ। ଆପଣ ପିଲାମାନେ ଦେବେନି କାହିଁକି? ଆପଣ ଯେମିତି ଶିଖେଇଛନ୍ତି ଆପଣଙ୍କ ପିଲାମାନେ ଠିକ୍ ସେଇଭଳି କରିବେ। ଏଣୁକରି ଦର୍ଶକ ଭାଇ ବନ୍ଧୁ ସୁଧୀଜନମାନେ ସାବଧାନ, ଭଗବାନଙ୍କ କଳା କର୍ମରେ ଯାଇ ଆଶ୍ରୟ କର, ବିଷୟ ରସକୁ ଛାଡ଼ି ଦିଅ, ଇନ୍ଦ୍ରିୟ ଗୁଡ଼ାକୁ ଦମନ କର, ନହେଲେ ସଂସାର ମୋହମାୟାର ଆଜ୍ଞା ପଡ଼ିବ। ଶେଷ ବେଳକୁ ଯମ ଆଜ୍ଞା ନେଇକି ଆପଣଙ୍କୁ କ'ଣ କରିବ ଯମପୁରରେ।
ଆପଣ ଜାଣିବେ। ଆଜ ହୁଁ 5 ଦିନ ତେ ପ୍ରାଣ ଛାଡ଼ିବେ ଜଗମତେ ତପନ ତେଜେ ଗ୍ରୀଷ୍ମ କାଳେ ପବନ ଯୋଗେ ଦାବାନଳେ ଦହନ ହୋଇବେ ଶରୀରେ ପତ୍ନୀ ଯେ ଥିବ ଅଭ୍ୟନ୍ତରେ ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ସେ ହୋଇବେ ଅନଳେ ତା ଦେଖି ବିଦୁର ଶରୀର ଭୟେ କମ୍ପିବ ଥର ହର ହୃଦ ସୁମହରି ନରହରି ବେଗେ ସେବନୁ ଅପସରି ତୀର୍ଥ ସେବନେ ଅବଧାନ କହିଲେ ଶୁଣ ରାଜନ ହେମନ୍ତ ରାଜା ଆଗେ କହି ତୁମ୍ବୁରୁ ସଙ୍ଗେ ବୀଣା ବାଇ ଆକାଶ ମାର୍ଗେ ଗଲେ ମୁନି ଧର୍ମ ନନ୍ଦନ ତାହା ଶୁଣି ତତ୍ଵ ବଚନ ହୃଦୟ ସୁଗୁଣି ବିଷ୍ଣୁର ମାୟା ପରିମାଣି ସର୍ବସଂଶୟ ଦୂର କରି ରାଜ୍ୟପାଳନେ ଚିତ୍ତ ଭରି ନାରଦ ଆଜ୍ଞା ଯୁଧିଷ୍ଠିରକୁ କହୁଛନ୍ତି ଆଜିଠାରୁ 5 ଦିନ ପରେ ଧୃତରାଷ୍ଟ୍ର ଗାନ୍ଧାରୀ ପ୍ରାଣକୁ ଛାଡ଼ିବେ। ସୂର୍ଯ୍ୟ ତେଜରେ ଗ୍ରୀଷ୍ମ କାଳରେ ବଣରେ ଯେଉଁଭଳି ନିଆଁ ଲାଗେ ଠିକ୍ ସେହିଭଳି ତାଙ୍କ ଶରୀର ଦହନ ହେବ। ତାଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ କୋଳ ଧରି ଅଗ୍ନିରେ ଦହନ ହେବେ। ଆଜ୍ଞା ପତିବ୍ରତା ନାରୀ ନା, ପତି ଯେଉଁ ବାଟରେ ଯିବେ ସ୍ତ୍ରୀ ମଧ୍ୟ ସେହି ବାଟରେ ଯିବେ। ତାହା ଦେଖି ବିଦୁର ଭୟରେ କମ୍ପି ଉଠିବେ। ଭଗବାନଙ୍କୁ ସ୍ମରଣ କରି ସେହି ବଣରୁ ବାହାରି ତୀର୍ଥ ବା କୃଷ୍ଣ ଚରଣ ସେବା କରିବେ। କୃଷ୍ଣ ଚରଣଟା ଆଜ୍ଞା କ'ଣ? ନାଇଁ ପଦ, ଭାଗବତ ପଦକୁ ଆଶ୍ରୟ କଲେ ବା କଳା କର୍ମରେ ଆଶ୍ରିତ ହେବେ। କିଏ? ବିଦୁର କୃଷ୍ଣଙ୍କ ଚରଣ ସେବା କରିବେ। ଏହିଭଳି ନାରଦ ଯୁଧିଷ୍ଠିରକୁ ଆଗତ ଭବିଷ୍ୟତ କଥା କହି ବୀଣା ବାଦ୍ୟ କରି ଆକାଶ ମାର୍ଗରେ ଚଳିଗଲେ। ଯୁଧିଷ୍ଠିର ଏହି ତତ୍ତ୍ୱ କଥାକୁ ଶୁଣି ପ୍ରଣାମ କରି ସମସ୍ତ ସନ୍ଦେହ ଦୂର କରି ପ୍ରଜା ପାଳନରେ ମନ ଦେଲେ। ଆକହି ଜଗନ୍ନାଥ ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା ବୈୟାସିକ୍ୟା ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟ। ଭୀମସାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ମସୁଧ ବା ମମ ଦୋଷ ନ ବିଦ୍ୟତେ। ଦର୍ଶକ ଭାଇ ଭଉଣୀମାନେ ବା ଭାଗବତ ପ୍ରେମୀ ସୁଧୀଜନ ଭକ୍ତଗଣମାନେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭାଗବତ ପାଠ ପ୍ରତି ନିଷ୍ଠୁର ହେବେ ନାହିଁ। ଆଗାମୀ ଅଧ୍ୟାୟରେ ଆମେ ପୁଣି ପ୍ରଥମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟକୁ ଆଲୋଚନା କରିବା ଏବଂ ତା'ର ତତ୍ତ୍ୱକଥା ବୁଝିବା। ଏତିକିରେ ଆପଣଙ୍କ ଠାରୁ ବିଦାୟ ମାଗୁଛୁ। ଜୀବିତ ବିଷ୍ଣୁ ସମସ୍ତ ଭକ୍ତମାନଙ୍କର ଦର୍ଶକମାନଙ୍କର ମଙ୍ଗଳ କାମନା କରନ୍ତୁ। ଶାନ୍ତି ଶାନ୍ତି ଶାନ୍ତି।